ବ୍ଲକ ର ବିଶନପୁର ପଞ୍ଚାୟତ କୋଟି କୋଟି ସରକାରୀ ଟଙ୍କାର ଘୋଟାଲା ସୂଚନା ଅଧିକାର ଆଇନ ଖୋଲିଦେଲା ଦୁର୍ନୀତିର ଘୁମର ପଞ୍ଚାୟତରେ ଇନ୍ଦିରା ଆବାସ ପାଇଖାନା ଆମ ଗାଁ ଆମ ବିକାଶ ମୋ ପୋଖରୀ ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଛି ମହାଘୋଟାଲା ସରକାରଙ୍କ ସମସ୍ତ ଯୋଜନାରେ ଆସୁଥିବା ଗରିବ ହିତାଧିକାରୀଙ୍କ ସରକାରୀ ଅର୍ଥ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହେଉଥିବା ସରକାରୀ ଜନସୂଚନା ତଥ୍ୟରୁ ଜଣାପଡ଼ିଛି ସ୍ୱାମୀ ଥାଇ ବିଧବା ଭତ୍ତା ବୟସ୍କ ହୋଇନଥିବା ବ୍ୟକ୍ତିଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ସରକାରୀ ଚାକିରି ଥାଇ ବି ରାସନ କାର୍ଡ ହାତେଇବା ଭଳି ଅନେକ ଘୋଟାଲା ହୋଇଛି ଏହି ପଞ୍ଚାୟତରେ ସରକାରୀ ଦଳର କିଛି ବ୍ୟକ୍ତି ନିଜ ପରିବାର ଲୋକଙ୍କ ନାଁରେ ଆବାସ ଗୃହ ନେଇଥିବା ଅଭିଯୋଗ ହୋଇଛି ଏପରିକି ଆଦୌ ପକ୍କା ଘର ନିର୍ମାଣ ନକରି ସମସ୍ତ ଅର୍ଥରାଶି ଉଠାଯାଇଥିବା ଅଭିଯୋଗ ହୋଇଛି ଏପରିକି ହିତାଧିକାରୀ ଅଜାଣତରେ ନେତା ଠିକାଦାର କନିଷ୍ଠ ଯନ୍ତ୍ରୀଙ୍କ ସହାୟତାରେ ପାଇଖାନା ଟଙ୍କା ହରିଲୁଟ ହୋଇଛି ଆମର ଏଠି ଅଙ୍ଗନବାଡ଼ି ହୋଇଛି କାମ ଚାଲିଛି କାମ ଚାଲିବାର କିଛି ଦିନ ପରେ ଛାତ ପଡ଼ିନାହିଁ ତଳ ଫାଟିଗଲାଣି ଆଜ୍ଞା ନିଅ ତଳକୁ ଭୁଶୁଡ଼ି ପଡ଼ିଲାଣି ଆଉ ଦ୍ୱିତୀୟ କଥା କ'ଣ ପୋଖରୀରେ ହେଇଛି ଅଙ୍ଗନବାଡ଼ି ଗାର୍ଡ଼ୱାଲ୍ ନାହିଁ ଅଙ୍ଗନବାଡ଼ି ହେଇଛି ଗୋଟେ ରାସ୍ତାର କାମ ହେଲା ଢଳେଇ ରାସ୍ତା ଆଜ୍ଞା 1.5 ଲକ୍ଷ ଟଙ୍କାର କାମ କାମ ଆଜ୍ଞା ହେଇଛି 25,000 ରୁ 30,000 କାମ ତା ଦେହରେ 3 କୁଣ୍ଡୁ ଗୋଡ଼ି ଦିଆହେଇଛି 7 କୁଣ୍ଡୁ ଆଜ୍ଞା ବାଲି ଦିଆହେଇଛି ପଞ୍ଚାୟତର କିଛି ଲୋକ ଏହି ବାବଦରେ ସ୍ୱର ଉତ୍ତୋଳନ କରିବାରୁ ତିର୍ତ୍ତୋଲ ବିଧାୟକଙ୍କ ପାଖରୁ ଧମକ ଦେଉଥିବା ଅଭିଯୋଗ ହୋଇଛି ନିମ୍ନମାନର କାମକୁ ବିରୋଧ କଲେ ଗାଳିଗୁଲଜ ମିଳୁଛି ପଞ୍ଚାୟତର କିଛି ଲୋକଙ୍କ କହିବା ଅନୁଯାୟୀ ବିଧାୟକଙ୍କ ଛତ୍ର ଛାୟା ତଳେ ରହି କିଛି ଅସାଧୁ ଲୋକମାନେ ଦୁର୍ନୀତି କରୁଛନ୍ତି ସରକାରଙ୍କ କୋଟି କୋଟି ଟଙ୍କାକୁ ଆତ୍ମସାତ କରୁଛନ୍ତି ଓଡ଼ିଶାର ତିର୍ତ୍ତୋଲ ବ୍ଲକ କିଶନପୁର ପଞ୍ଚାୟତରେ ଅଧିକ ଦୁର୍ନୀତି ହୋଇଛି ବାରମ୍ବାର ଜିଲ୍ଲାପାଳଙ୍କୁ ଜନଶୁଣାଣିରେ ଅଭିଯୋଗ ଓ ସରକାର ଫାଇଟିରେ ଅଭିଯୋଗ କରିଲେ କିଛି ଫରକ ପଡ଼ୁନାହିଁ ବୋଲି କହୁଛନ୍ତି ପଞ୍ଚାୟତବାସୀ 8-10 ବର୍ଷ ଧରି ବିଭିନ୍ନ ପ୍ରକାର ଏଠି ଦୁର୍ନୀତି ଚାଲିଛି ଇନ୍ଦିରା ଆବାସ ହଉ ବା ଆପଣମାନଙ୍କର ଇଏ ଲାଟ୍ରିନ୍ ହଉ ସ୍ୱଚ୍ଛ ଭାରତ ମିଶନରେ ବା ରାସ୍ତାଘାଟ ହଉ SFC ପଇସା ହଉ କି CFC ପଇସା ହଉ କି RWSSର ଯେକୌଣସି ସରକାରୀ ଅର୍ଥ ହଉ ଭତ୍ତା ଯୋଜନା ହଉ ଯେତେ ପ୍ରକାର ସରକାରଙ୍କର ଅର୍ଥ ଯୋଜନା ସବୁଥିରେ ଘୋଟାଲା ନାହିଁ ସେମିତି କିଛି ନାହିଁ ସେ ଏଇଟା ଭୁଲ କଥା ଆଜ୍ଞା ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ନିଶ୍ଚିନ୍ତ ଭାବେ ହେଉଛି ଆଉ ଭଲ ଭାବେ ବି ହେଉଛି ଆଉ ସୁଚାରୁ ରୂପେ ବି କରାଯାଉଛି ଅଭିଯୋଗ ଆସିଛି ଅଭିଯୋଗ ଆସିଲେ ଯଦି କୌଣସି କିଛି ଅଭିଯୋଗ ଆସିଛି ତ ମୋ ନଲେଜ୍କୁ ଆସିନି ନା ଯଦି ଅଭିଯୋଗ ଆସିଲା ତାହେଲେ ଆମେ ଇନକ୍ୱାରି କରିବୁ ପ୍ରପର୍ଲି ଇନକ୍ୱାରି କରାଯାଏ ତା'ର କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ ଲୋକମାନଙ୍କ କହିବା ମୁତାବକ ବାରମ୍ବାର ଅଭିଯୋଗ ସତ୍ତ୍ୱେ କ'ଣ ପାଇଁ ଦୋଷୀମାନଙ୍କ ବିରୋଧ